ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଏଇ ଜିକେ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଆପଣଙ୍କ ପାଇଁ 10ଟି ଗୁରୁତ୍ୱପୂର୍ଣ୍ଣ ଜେନେରାଲ କୋଶ୍ଚିନ୍ ନେଇକି ଆସିଛି, ଯାହା ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ଆପଣ ଏସବୁ କୋଶ୍ଚିନ୍ ଆନ୍ସରକୁ ଭଲ ଭାବରେ ପଢ଼ିକି ମନେ ରଖିପାରିବେ। ଏମିତିକା କୋଶ୍ଚିନ୍ ବହୁତ ଇଣ୍ଟରଭ୍ୟୁରେ ପଚରା ଯାଇଛି। ତ ଚାଲନ୍ତୁ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଆପଣ ସକାଳ ଜଳଖିଆ ସମୟରେ କ'ଣ ଖାଇପାରିବେ ନାହିଁ? ଭଲ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ରହିଛି। ଆପଣ ସକାଳ ଜଳଖିଆ ସମୟରେ କ'ଣ ଖାଇପାରିବେ ନାହିଁ? ତ ଆପଣ ତ ଜାଣିଛନ୍ତି, ଆପଣ ସକାଳ ଜଳଖିଆ ସମୟରେ କ'ଣ ଖାଇପାରିବେ ନାହିଁ। ତ ଆପଣ ଏ ପ୍ରଶ୍ନର ଯେବେ ସଠିକ୍ ଉତ୍ତର ଜାଣିଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆମେ ଏ ପ୍ରଶ୍ନର ସଠିକ୍ ଉତ୍ତର ଦେଖିବା। ତ ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ରାତ୍ର ଭୋଜନ। ରାତ୍ର ଭୋଜନ ଜଳଖିଆ ସମୟରେ ଖାଇପାରିବା ନାହିଁ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ ଥିଲେ? ପ୍ରଶ୍ନକୁ ଆଉ ଥରେ କହୁଛି, ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ ଥିଲେ? ତ ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତର ପ୍ରଥମ ଗୃହମନ୍ତ୍ରୀ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯଦି କାନ୍ଥ ନିର୍ମାଣ ପାଇଁ ଆଠ ଜଣ ପୁରୁଷ 10 ଘଣ୍ଟା ଲାଗେ, ସମାନ କାନ୍ଥ ନିର୍ମାଣ କରିବା ପାଇଁ ଚାରି ଜଣ ପୁରୁଷ କେତେ ସମୟ ନେବେ? ପ୍ରଶ୍ନକୁ ଆଉ ଥରେ କହୁଛି, ଯଦି କାନ୍ଥ ନିର୍ମାଣ ପାଇଁ ଆଠ ଜଣ ପୁରୁଷ 10 ଘଣ୍ଟା ଲାଗେ, ସମାନ କାନ୍ଥ ନିର୍ମାଣ କରିବାକୁ ଚାରି ଜଣ ପୁରୁଷ କେତେ ସମୟ ନେବେ? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥିଲେ ଆପଣ ଭାବି ଚିନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା ଏ ପ୍ରଶ୍ନର ସଠିକ୍ ଉତ୍ତର। ତ ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବିଲକୁଲ ବି ସମୟ ଲାଗିବନି, କାରଣ ଆଠ ଜଣ ପୁରୁଷ ସେଇ କାନ୍ଥକୁ ଅଲରେଡ଼ି ନିର୍ମାଣ କରିସାରିଛନ୍ତି। ତ ଏଠି ତ ଟାଇମ୍ ଲାଗିବନି ନା। ତ ଏହାର ସଠିକ୍ ଉତ୍ତର ହେଉଛି ସମୟ ଲାଗିବନି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଏମିତି କେଉଁ ଜିନିଷ ଅଛି ଯାହା ଝିଅ ପିଲାଙ୍କର ବଡ଼ ଓ ପୁଅ ପିଲାଙ୍କର ଛୋଟ ଥାଏ? ଆଉ ଥରେ ପ୍ରଶ୍ନ କହୁଛି, ଏମିତି କେଉଁ ଜିନିଷ ଅଛି ଯାହା ଝିଅ ପିଲାଙ୍କର ବଡ଼ ଏବଂ ପୁଅ ପିଲାଙ୍କର ଛୋଟ ଥାଏ? ପଜିଟିଭ୍ କୋଶ୍ଚିନ୍ ରହିଛି। ଆପଣ ଭାବି ଚିନ୍ତି ସଠିକ୍ ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଏହାର ସଠିକ୍ ଉତ୍ତର ହେଉଛି କେଶ ବା ଚୁଟି। ଚୁଟି ପୁଅ ପିଲାଙ୍କର ଛୋଟ ଥାଏ, ଝିଅ ପିଲାଙ୍କର ବଡ଼ ଥାଏ। ତ ଏହାର ସଠିକ୍ ଉତ୍ତର ହେଉଛି କେଶ ବା ଚୁଟି। ତ ପରବର୍ତ୍ତୀ ପ୍ରଶ୍ନ ରହିଛି, ରାତିରେ ଉଭୟ ପୁରୁଷ ଏବଂ ମହିଳା କ'ଣ କରିବାକୁ ପସନ୍ଦ କରନ୍ତି? ପ୍ରଶ୍ନକୁ ଆଉ ଥରେ କହୁଛି, ରାତିରେ ଉଭୟ ପୁରୁଷ ଏବଂ ମହିଳା କ'ଣ କରିବାକୁ ପସନ୍ଦ କରନ୍ତି? ଫ୍ରେଣ୍ଡସ୍, ଏ ପ୍ରଶ୍ନ ଟିକେ ଅଜବ। ଯଦି ଏ ପ୍ରଶ୍ନର ଉତ୍ତର ଜାଣିଛନ୍ତି ନା, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିବା ଏ ପ୍ରଶ୍ନର ସଠିକ୍ ଉତ୍ତର କ'ଣ। ତ ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଶୋଇବା। ଉଭୟ ପୁରୁଷ ଏବଂ ମହିଳା ଶୋଇବାକୁ ପସନ୍ଦ କରନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କେଉଁ ପ୍ରାଣୀ ଯାହା ଜଳରେ ରହିଥିବା ସମୟରେ ମଧ୍ୟ ପାଣି ପିଏ ନାହିଁ? କେଉଁ ପ୍ରାଣୀ ଯାହା ଜଳରେ ରହିଥିବା ସମୟରେ ମଧ୍ୟ ପାଣି ପିଏ ନାହିଁ? ତ ଚାଲନ୍ତୁ ଦେଖିବା ଏ ପ୍ରଶ୍ନର ସଠିକ୍ ଉତ୍ତର କ'ଣ। ତ ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବେଙ୍ଗ। ବେଙ୍ଗ ଯାହା ପାଣିରେ ରହିଥିବା ସମୟରେ ସେ ପାଣି ପିଏ ନାହିଁ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏମିତି କେଉଁ ଜିନିଷ ଅଛି ଯାହାକୁ ଲୋକମାନେ କାଟିବା ସମୟରେ ପାଳନ କରନ୍ତି? ତ ଏ ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆମେ ଏ ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା। ତ ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କେକ୍। ଜନ୍ମଦିନରେ ଯେଉଁ କେକ୍ କାଟନ୍ତି କି ଯେକୌଣସି ପାଳନରେ କେକ୍ କାଟନ୍ତି, ତ ଆମେ କାଟି ସାରିଲା ପରେ ହିଁ ପାଳନ କରିଥାଉ। ଆଜିର ଶେଷ ପ୍ରଶ୍ନ ରହିଛି, ଦୁଇ ପୁଅ ଏବଂ ଦୁଇ ପିତା ଏକ ଚଳଚ୍ଚିତ୍ର ଦେଖିବାକୁ ଯାଇଥିଲେ, କିନ୍ତୁ ସେମାନଙ୍କର କେବଳ ତିନିଟି ଟିକେଟ୍ ଅଛି। ତଥାପି ସେମାନେ କିପରି ଚଳଚ୍ଚିତ୍ର ଦେଖିଲେ? ପ୍ରଶ୍ନକୁ ଆଉ ଥରେ କହୁଛି, ଦୁଇ ପୁଅ ଏବଂ ଦୁଇ ପିତା ଏକ ଚଳଚ୍ଚିତ୍ର ଦେଖିବାକୁ ଯାଇଥିଲେ, କିନ୍ତୁ ସେମାନଙ୍କର କେବଳ ତିନିଟି ଟିକେଟ୍ ଅଛି। ତଥାପି ସେମାନେ କିପରି ଚଳଚ୍ଚିତ୍ର ଦେଖିଲେ? ତ ଆପଣ ଏ ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା ଏ ପ୍ରଶ୍ନର ସଠିକ୍ ଉତ୍ତର କ'ଣ। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଜେଜେବାପା, ନାତି ଏବଂ ପୁଅଙ୍କ ସମେତ ସେମାନେ କେବଳ ତିନି ଜଣ ଥିଲେ, ତେଣୁ ତିନି ଜଣ ଟିକେଟରେ ଚଳଚ୍ଚିତ୍ର ଦେଖିଥିଲେ। ଆଜି ପାଇଁ ଏତିକି। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଏକ ଲାଇକ୍ और ସେୟାର କରନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।